ମୁକ୍ତ କରିବାକୁ ହେଲେ ସର୍ବପ୍ରଥମେ ନିର୍ବାଚନର ପ୍ରକ୍ରିୟାକରଣକୁ ପରିବର୍ତ୍ତନ କରିବା ଆବଶ୍ୟକ। ସମସ୍ତଙ୍କର ଚିନ୍ତାଧାରା ଏଇଆ, କିନ୍ତୁ କେହି ବାଟକୁ ଆସୁନାହାନ୍ତି। ଦୁର୍ନୀତି ମୁକ୍ତ ଶାସନ, ଦୁର୍ନୀତି ମୁକ୍ତ ଶାସନ କରିବାକୁ ହେଲେ ପ୍ରଥମେ ଆମେ ନିଜେ ଦୁର୍ନୀତିମୁକ୍ତ ହେବା ଆବଶ୍ୟକ। କାହିଁକି ନା ଦୁର୍ନୀତିଟା କେଉଁଠୁ ଆସୁଛି? ସ୍ୱଚ୍ଛ ଅସ୍ୱଚ୍ଛ ଉଭୟ ପରସ୍ପର ପରିପୂରକ। ଗୋଟାଏ ମୁଦ୍ରାର ଯେମିତି ଦୁଇ ପଟ, ଗୋଟାଏ ପଟକୁ ନେଇକି ଚାଲୁନି, ସ୍ୱଚ୍ଛ ଅସ୍ୱଚ୍ଛ ଉଭୟକୁ ନେଇକି ସବୁ ଚାଲିବ। ତେଣୁ ଦୁର୍ନୀତି ମୁକ୍ତ, ଦୁର୍ନୀତି ଯୁକ୍ତ ଇଏ ସମ୍ପୂର୍ଣ୍ଣ ଭାବରେ ପରସ୍ପର ପରିପୂରକ। ଦୁର୍ନୀତି ମୁକ୍ତ କରିବାକୁ ହେଲେ ସର୍ବପ୍ରଥମେ ନିର୍ବାଚନର ପ୍ରକ୍ରିୟାକରଣକୁ ପରିବର୍ତ୍ତନ କରିବା ଆବଶ୍ୟକ। ଯଦି ନିର୍ବାଚନର ପ୍ରକ୍ରିୟାକୁ ପରିବର୍ତ୍ତନ କରା ନଯାଏ, ତାହେଲେ ସମଗ୍ର ବିଶ୍ୱରୁ ଦୁର୍ନୀତି କେବେ ହଟାଯାଇ ପାରିବ ନାହିଁ। ନିର୍ବାଚନ ପ୍ରକ୍ରିୟାକରଣ କ'ଣ ନା ନିର୍ବାଚନ ଏମିତି ପ୍ରକାର କରାଯିବ, ଜନସାଧାରଣଙ୍କ ପାଖରେ ଉପଯୁକ୍ତ ପ୍ରାର୍ଥୀ ପହଞ୍ଚିବା ଦରକାର। ବିନା ପଇସାରେ ଯେଉଁ ପ୍ରାର୍ଥୀ ଜିତେ, ସେ କେବେ ଦୁର୍ନୀତି ବୋଲି ଜାଣିନଥାଏ। ତେଣୁ ବିନା ପଇସାରେ ଜିତିବାକୁ ହେଲେ ଉପଯୁକ୍ତ ପ୍ରାର୍ଥୀ ହିଁ ବଛା ଯାଇଥାଏ। ବିନା ପଇସାରେ ଯେମିତି ଭଲ ଷ୍ଟୁଡେଣ୍ଟ, ଭଲ ଛାତ୍ର, ମେଧା ଛାତ୍ର ପାଠ ପଢ଼ୁଛି, ଷ୍ଟ୍ରଙ୍ଗ ରୁମ୍ରୁ ଏଚଓଡି କି ଶିକ୍ଷକ କି ଶିକ୍ଷୟିତ୍ରୀ କୋଶ୍ଚିନ୍ ବାହାର କଲେ, ତାଙ୍କୁ ଦେଲେ, ସେ ଯେଉଁଠୁ କୋଶ୍ଚିନ୍ ଆସିଥିଲେ ମଧ୍ୟ ଯଦି ପଢ଼ିଛି, ତାର ପରଫେକ୍ଟ ଉତ୍ତର ସେ ଦେଲେ। ସେଇଭଳିଆ ପ୍ରତ୍ୟେକ ପ୍ରାର୍ଥୀ ଯଦି ସରକାରଙ୍କ ତରଫରୁ ପ୍ରଚାର କରାଯିବ, କୌଣସି ପ୍ରାର୍ଥୀ ଅଞ୍ଚଳକୁ ଯିବେ ନାହିଁ କି ରାଜକୋଷରୁ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେବ ନାହିଁ ନିର୍ବାଚନ ପାଇଁ। ଯେଉଁ ବିଭାଗ ରହିଛି, ଲୋକ ସମ୍ପର୍କ ବିଭାଗ, ଇନଫର୍ମେସନ୍ ଆଣ୍ଡ ପବ୍ଲିକ ରିଲେସନ୍, ଏ ବିଭାଗ ସମ୍ପୂର୍ଣ୍ଣ ଭାବରେ ମାଇକରେ ପ୍ରଚାର କରିବ, ଅମୁକ ପ୍ରାର୍ଥୀ ଛିଡ଼ା ହେଲା। ଦଳ ମତ ନିର୍ବିଶେଷରେ କୌଣସି ଦଳ ରହିବ ନାହିଁ, ସିମ୍ବଲ ରହିବ ନାହିଁ। ନିର୍ବାଚନ ପ୍ରକ୍ରିୟା ପ୍ରତ୍ୟେକ ପ୍ରାର୍ଥୀ କଣ୍ଟେଷ୍ଟ କରିପାରିବେ, ପ୍ରତ୍ୟେକ ପ୍ରାର୍ଥୀ କଣ୍ଟେଷ୍ଟ କରିପାରିବେ। ନିର୍ବାଚନ ଆୟୋଗ ଅଧିକାରୀ ଯାହାକୁ ଯେଉଁ ସିମ୍ବଲ ଦେବେ, ସେଥିରେ ସେ ଲଢ଼େଇ କରିବେ। ଦଳ ମତ କିଛି ରହିବନି, ଦଳୀୟ ସିମ୍ବଲ କିଛି ରହିବନି। ପ୍ରାର୍ଥୀ କୌଣସି ଏରିଆକୁ ଯିବେନି। ସରକାରଙ୍କ ତରଫରୁ ସରକାର ଗାଡ଼ି ପ୍ରଚାର କରିବେ। ସେଥିରେ ଯେଉଁଦିନ ନିର୍ବାଚନ ହେବ, ସ୍ୱ ଇଚ୍ଛାରେ ଯାଇକି ତାଙ୍କର ବୁଥ୍ ମାନଙ୍କରେ, ବୁଥ୍ କେନ୍ଦ୍ରରେ ଯାଇକି ଭୋଟ ସେ ତ ଗୋଟିଏ ପ୍ରାର୍ଥୀ ହେବ ନିର୍ବାଚନ। ଗୋଟିଏ ଟଙ୍କା ଖର୍ଚ୍ଚ କରିବାର ପ୍ରଶ୍ନ ଉଠୁନି। ସରକାରୀ କର୍ମଚାରୀମାନେ ନିର୍ବାଚନରେ ଡ୍ୟୁଟି ବା ନିର୍ବାଚନରେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବେ। ତାଙ୍କ ପାଇଁ କୌଣସି ପ୍ରକାର ଅତ୍ୟଧିକ ବ୍ୟୟ କରାଯିବ ନାହିଁ କି ତା ବାବଦରେ ନିର୍ବାଚନ ଡ୍ୟୁଟିରେ କୌଣସି ପ୍ରକାର ଗୋଟିଏ ଟଙ୍କା ବି ଦିଆଯିବ ନାହିଁ। ଯେହେତୁ ସେମାନେ ସରକାରୀ କର୍ମଚାରୀ, ସିଏ କ'ଣ ସରକାରୀ ଡ୍ୟୁଟି ନୁହେଁ କି? ତେଣୁ ଗୋଟାଏ ପ୍ରାର୍ଥୀ ଯଦି ବିନା ପଇସାରେ ଜିତିକି ଆସିଲା, ଉପଯୁକ୍ତ ପରିଶ୍ରମ କରି ଲୋକର ଦକ୍ଷତା ଦେଖିକି ଯଦି ଲୋକ ପ୍ରତିନିଧି ହେଇପାରିଲା, ସେ କେବେ ଦୁର୍ନୀତି ବୋଲି କ'ଣ ଜାଣିଲାନି, ଟଙ୍କାଟିଏ ଖର୍ଚ୍ଚ କରିନି କି କୋଟିଏ ଟଙ୍କା, ଗୋଟିଏ ଟଙ୍କା ଖର୍ଚ୍ଚ କରିନି, କୋଟିଏ ଟଙ୍କା ରୋଜଗାର କରିବା ପାଇଁ ତାର ଇଚ୍ଛା ହେବନି। ତେଣୁ ସର୍ବପ୍ରଥମେ ଆମେ ବର୍ତ୍ତମାନ ଯଦି ପରିବର୍ତ୍ତନ କରିବାକୁ ଚାହିଁବା, ଦୁର୍ନୀତି ମୁକ୍ତ, ଦୁର୍ନୀତି ଯୁକ୍ତକୁ ଦୁର୍ନୀତି ମୁକ୍ତ କରିବାକୁ ହେଲେ ସର୍ବପ୍ରଥମେ ନିର୍ବାଚନର ପ୍ରକ୍ରିୟାକରଣକୁ ପରିବର୍ତ୍ତନ କରିବା ଆବଶ୍ୟକ ପଡ଼ିଛି। ତେଣୁ ସମସ୍ତେ ଆଗଭର ହୁଅନ୍ତୁ, ନିର୍ବାଚନକୁ କେମିତି ପ୍ରକାରେ ଆମେ ସଜାଗ ହେବା, ନିଜର ମତାମତକୁ ବିନା ପଇସାରେ, ବିନା ପ୍ରଚାରରେ ପ୍ରାର୍ଥୀକି ଦେଖିକି ଜୟଯୁକ୍ତ କରାଇବା। ତେବେ ଯାଇକି ଦେଶରୁ ଦୁର୍ନୀତି ଯୁକ୍ତରୁ ଦୁର୍ନୀତି ମୁକ୍ତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।